ସ୍ୱାସ୍ଥ୍ୟ, ସେ ଯେଉଁ ପରିଚ୍ଛନ୍ନତା, ସବୁକୁ ନେଇକରି ଲୋକଙ୍କ ମନରେ ସଚେତନତା ବଢ଼ିଛି। ମାନେ ଯେଉଁ ପିପୁଲ୍ ଆର୍ ନାଓ ଆୱେର୍ ଯେ ଯେ ଏଇ ଏଇ ସମସ୍ୟାର ନିରାକରଣ ହେବା କଥା। ଏଇ ସଚେତନତାଟା ବି କିଛି ଗୋଟେ ଛୋଟ ଉପଲବ୍ଧି ନୁହଁ, ଏଇଟା ଗୋଟେ ବଡ଼ ଉପଲବ୍ଧି। ସଚେତନତା ରହିବା ପରେ ହିଁ ଆମେ ନିରାକରଣ କଥା ବୋଧହୁଏ ଆଗକୁ ଭାବିପାରିବା, ନିରାକରଣ ପାଇଁ ପ୍ରୟାସ କରିପାରିବା।